ଗଞ୍ଜାମ ଜିଲ୍ଲା ବେଗୁନାପଡ଼ା ବ୍ଲକର କେବରିଲା ପଞ୍ଚାୟତ ଅନ୍ତର୍ଗତ ନିମିନା ଛକରେ ପାନୀୟ ଜଳ ଯୋଗାଣ ପାଇଁ ସୋମବାର ସକାଳ 11:00 ସମୟରେ ରାସ୍ତାରୋକ କରିଛନ୍ତି ସାହି ବାସିନ୍ଦା। କେବରିଡ଼ାରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଥିଲେ ମଧ୍ୟ ନିମିନା ଛକ ସାହିକୁ ଜଳ ଆସିପାରୁନାହିଁ। ଦୀର୍ଘଦିନ ହେଲା ସେମାନେ ଦାବି କରି ଆସୁଛନ୍ତି, ତଥାପି ପାନୀୟ ଜଳ ଯୋଗାଣ ହୋଇପାରୁନି, ଫଳରେ ରାସ୍ତାରୋକ କରିଛନ୍ତି। ଖବର ପାଇ ବ୍ଲକ ପ୍ରଶାସନ ଏବଂ ବେଗୁନିଆପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଆଗରୁ ନ ଜଣାଇ ରାସ୍ତାରୋକ କରିବା ଆଇନ ବିରୋଧ ବୋଲି କହିଥିଲେ। ଆସନ୍ତା ମେ ମାସ ପ୍ରଥମ ସପ୍ତାହ ମଧ୍ୟରେ ପାନୀୟ ଜଳ ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ଘଟିଥିଲା। ଏ ସମ୍ପର୍କରେ ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ତ୍ରିପାଠୀଙ୍କ ସହ ଯୋଗାଯୋଗରେ କହିଛନ୍ତି, ସେହି ସାହି ପାଇଁ ସ୍ୱତନ୍ତ୍ର ଭାବରେ ଏକ ଟାଙ୍କି ନିର୍ମାଣ ହେବା ସହ ପାଇପ୍ଲାଇନ୍ କାମ ହୋଇଯାଇଛି। କେବଳ ବିଦ୍ୟୁତ୍ ସଂଯୋଗ ହୋଇନାହିଁ, ଏହି କାମ ମଧ୍ୟ ଏକ ମାସ ମଧ୍ୟରେ ସମ୍ପୂର୍ଣ୍ଣ ହୋଇଯିବ ବୋଲି କହିଥିଲେ। ବେଗୁନାପଡ଼ାର ବିଜୟ ନାୟକ, ଓଡ଼ିଶା ମୋବାଇଲ୍ ଟିଭି।